ଯାହା ଛତ୍ର ଛାୟାରେ ଚାଷୀ ଲୁଟେରା ବିଜେଡି ବିଧାୟକ। 18 କୋଟିର ସବସିଡି ଖାଇଛନ୍ତି ରେମୁଣା ବିଧାୟକ ସୁଧାଂଶୁ ପରିଡ଼ା। 2021ର ଘଟଣା, ଭିଜିଲାନ୍ସ ତଦନ୍ତ ପରେ ବି କାହିଁକି ଚୁପ ସରକାର। କାଠଗଡ଼ାରେ ପୂର୍ବତନ କୃଷି ଏବଂ ବର୍ତ୍ତମାନର କୃଷି ମନ୍ତ୍ରୀ। ଚାଷୀଙ୍କୁ ଲୁଟିଥିବା ବିଧାୟକ କ'ଣ ଜନବିରୋଧୀ ନୁହେଁ? ଉତ୍ତର ରଖିବେ କି କୃଷି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ? ନା ନାରଣ ମାଝି, ଘର ପରତାଗା ମୟୂରଭଞ୍ଜ। ସୁଧାଂଶୁ ନାମ ଲୋକ, ସେ MLA, ସେ ମୋ ନାମରେ ଗୋଟିଏ ଗାଡ଼ି ବାହାରିଛି, ଖାଲି ଖାଲିଟାରେ ମୋତେ ପଶାଇଛନ୍। ଆମେ ତ ଗରିବ ଲୋକ, ଗାଡ଼ି ନେଇ ନାହିଁ କିଛି ନାହିଁ। ରେମୁଣା ବିଜେଡି ବିଧାୟକ ସୁଧାଂଶୁ ପରିଡ଼ାଙ୍କ ଠକେଇର ଇଏ ହେଉଛନ୍ତି ବଡ଼ ପ୍ରମାଣ। ଏ ଗରିବ ଚାଷୀର ମେରୁଦଣ୍ଡ ଭାଙ୍ଗିଦେବା ପାଇଁ ତା ପାଖରେ ପହଞ୍ଚିଥିଲେ ବିଜେଡି ବିଧାୟକଙ୍କ ଫାର୍ମ ନିଗମାନନ୍ଦ ଆସୋସିଏଟ୍ର ଦଲାଲ। ଧାନକଟା ମେସିନ୍ ଦେବେ କହି ଭୁଆ ବୁଲାଇଲେ, ଟଙ୍କା ପଠାଇ ପୁଣି ନିଜ ଆକାଉଣ୍ଟକୁ ନେଇ ଆସିଲେ। ସବସିଡି ଟଙ୍କା 6 ଲକ୍ଷରୁ ମାତ୍ର 20,000 ଦେଇ ବାକି ଲୁଟି ନେଲେ। ଆଉ ଏ ଲୁଟ୍ ପଛର ଖଳନାୟକ ବିଜେଡି ବିଧାୟକ ସୁଧାଂଶୁ ପରିଡ଼ା ବୋଲି ଅଭିଯୋଗ ହୋଇଛି। ଏ ଅଭିଯୋଗରେ ମୋହର ମାରିଛି ଭିଜିଲାନ୍ସ। ମୋ ନାମରେ ଗୋଟେ ଗାଡ଼ି ବାହାରିଛନ୍, ମୁଁ ଜାଣି ନାହିଁ। ଆମେ ତ ଗରିବ ଲୋକ, ଟଙ୍କା ନାହିଁ, ଖାଲି ଅଭିଯୋଗରେ ଖାଲିଟାରେ ଫସେଇ ଦେଇଛନ୍ ଗାଡ଼ି ନେଇଛ ବୋଲି। 60,000 ଟଙ୍କାର 20,000 ମକେ ଦେଲେ, 40,000 ନେଇ ନେଲେ, 5,40,000 ତାଙ୍କ ଏକାଉଣ୍ଟକୁ ଟ୍ରାନ୍ସଫର କରିନେଲେ। ନଜର ପକାନ୍ତୁ ଲୋକାୟୁକ୍ତରେ ଭିଜିଲାନ୍ସ ଦାଖଲ କରିଥିବା ତଦନ୍ତ ରିପୋର୍ଟ ଉପରେ। ଭିଜିଲାନ୍ସ ତଦନ୍ତରୁ ଜାଣିପାରିଛି 73 ଚାଷୀଙ୍କୁ ଠକିଛି ସୁଧାଂଶୁ ପରିଡ଼ାଙ୍କ ସଂସ୍ଥା। ଏମାନଙ୍କ ସବସିଡି ଟଙ୍କା 2,25,78,000 ଯାଇଛି ନିଗମାନନ୍ଦ ଆକାଉଣ୍ଟକୁ। ସେହିଭଳି 97,51,000 ଟଙ୍କା ଯାଇଛି ନିଗମାନନ୍ଦ ଆସୋସିଏଟ୍ସ ଏଜେଣ୍ଟମାନଙ୍କ ପାଖକୁ। ଏମିତି 300ରୁ ଅଧିକ ଧାନକଟା ମେସିନ୍ରୁ ପାଖାପାଖି 18 କୋଟିର ଅନିୟମିତତା ହୋଇଥିବା ଅନୁମାନ କରାଯାଉଛି। ଏବେ ବଡ଼ ପ୍ରଶ୍ନ, ଏତେ ବଡ଼ ସ୍କାମ୍ ସମ୍ପର୍କରେ କେମିତି ଜାଣିପାରିଲାନି କୃଷି ବିଭାଗ? ପୂର୍ବତନ କୃଷିମନ୍ତ୍ରୀ ଅରୁଣ ସାହୁ ଏବଂ ବର୍ତ୍ତମାନର ଚାଷୀ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପାଖରେ ଖବର ଥିଲା ନା ନାହିଁ? 2021ରେ କେଳେଙ୍କାରୀ ସମ୍ପର୍କରେ କେମିତି ଜାଣିପାରିଲାନି ବିଜୁ ଜନତା ଦଳ? କାହିଁକି ହୋଇନାହିଁ ଆକ୍ସନ? ନା ଚାଷୀଙ୍କୁ ଲୁଟ୍ ଜନବିରୋଧୀ ନୁହେଁ? ପେପର ଚାଲିଲାଣି, ଟିଭିରେ ଚାଲିଲାଣି, ଇଏ କାହିଁକି ଚୁପ୍ ବସିଛନ୍ତି? କାରଣ ଇଏ ଯେଉଁ 5T ସରକାର କହୁନାହାନ୍ତି କି, ଯେଉଁ ବାବୁ ଅଣଓଡ଼ିଆ ଲୋକ ଅଛନ୍ତି, 3 ମହଲାରେ ବସିଛନ୍ତି, ଇଏ ଆର ଭାଗ ନେଉଛନ୍ତି ଆଜ୍ଞା। ନହେଲେ ଚୁପ୍ କାହିଁକି ବସିଛନ୍ତି? ତାଙ୍କର ସଭ୍ୟପଦ ରଦ୍ଦ କରାଯାଉ, ତୁରନ୍ତ ଆରେଷ୍ଟ କରାଯାଉ, ତାଙ୍କ ସମ୍ପତ୍ତି ବାଡ଼ିକୁ ମଧ୍ୟ ବାଜ୍ୟାପ୍ତ କରାଯାଉ। ଯାହା ହଉ ନା କାହିଁ, ଏଇଟା ଘୋର ଜନବିରୋଧୀ। ଯଦି ପ୍ରକୃତରେ ସେ ଖାଇଛନ୍ତି ଚାଷୀଙ୍କ ପଇସା, ଇନକ୍ୱାରି କରାଯାଉ, ତଥ୍ୟ ବାହାରିବ, ଅଭିଯୋଗ ଏବଂ ତା ପ୍ରମାଣ ହେବା, ତା ଭିତରେ ଦୂରତା ଯେତିକି। କୌଣସି ଅଭିଯୋଗ ପ୍ରମାଣ ନହେଲା ପର୍ଯ୍ୟନ୍ତ ତାକୁ ଆପଣ ଶୁଣନ୍ତୁ, କମ୍ପାରିଜନ୍ ଶୁଣନ୍ତୁ, ଦେଖନ୍ତୁ, ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି। ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଗୋଟିଏ କଥା, ଆଇନ ଉର୍ଦ୍ଧ୍ୱରେ କେହି ନୁହନ୍ତି ଏବଂ ଆଇନ ତା ବାଟରେ ଯିବ। ଭିଜିଲାନ୍ସ ତଦନ୍ତ ରିପୋର୍ଟ ପରେ ବଢ଼ିଛି ବିଜେଡି ବିଧାୟକଙ୍କ ଅଡୁଆ। ଲୋକାୟୁକ୍ତ ବାଚସ୍ପତିଙ୍କ ମତ ଲୋଡ଼ିଛନ୍ତି, ତାପରେ ବି ବିଜେଡି ଚୁପ୍। ବିଜୁ ଜନତା ଦଳ ଚାଷୀଙ୍କ ପଳ ନା କାଳ, ତାକୁ ନେଇ ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତି ଏବଂ ବାଲେଶ୍ୱରରୁ କ୍ୟାମେରା ପର୍ସନ ପ୍ରକାଶଙ୍କ ସହ ସଞ୍ଜୟ ମହଲିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।